ତାଙ୍କର ଅସ୍ଥିତି 23 ଗତ ନିର୍ବାଚନରେ ସେ ପାଇଥିଲେ ପାଖାପାଖି ବିଚିତ୍ରନାନ୍ଦ ମୁଦୁଳି ଥିଲେ ଗତଥର ସ୍ୱାଧୀନ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀ କଂଗ୍ରେସର ପ୍ରାର୍ଥୀ ପାଇଥିଲେ 7000 ଭୋଟ ମାତ୍ର ବିଚିତ୍ରନାନ୍ଦ ମୁଦୁଳି ପାଇଥିଲେ 43000 ଭୋଟ ମିଶିକିରି ତାକୁ ଯଦି କୁହାଯିବ 50000 ଭୋଟ କଂଗ୍ରେସ ପାଇଥିଲା ଏଥର ଯଦି କଂଗ୍ରେସ 50000 ଅଧିକ ଭୋଟ ପାଏ ତାହେଲେ ଆମେ ଜାଣିବା ଯେ କଂଗ୍ରେସ ସ୍ଥିତିରେ ଉନ୍ନତି ଘଟିଛି ନିଶ୍ଚିତ ଭାବେ କିନ୍ତୁ ଆମେ ଯଦି ଦେଖିବା ସିଧାସଳଖ ବିଜେଡିର ଯେଉଁଭଳି ଭାବରେ ପ୍ରଚାର ନଥିଲା କଂଗ୍ରେସର ପ୍ରଚାର ସମସ୍ତେ ସବୁ ନେତା ଗୋଷ୍ଠୀ କନ୍ଦଳ ଭଳି ଏକାଠି ହୋଇଥିଲେ ବୋଲି କୁହାଯାଉଥିଲା ମୁକିମ୍ ବାବୁ ମଧ୍ୟ ନିଜେ ଯାଇଥିଲେ କିନ୍ତୁ କଟକରେ ସୁରେଶ ମହାପାତ୍ର ଏବଂ ମହମ୍ମଦ ମୁକିମ୍ ଦୁଇ ଗୋଷ୍ଠୀ ରହିଛନ୍ତି ବୋଲି ଗୋଟେ ପ୍ରକାର ଆଲୋଚନା ହୁଏ କିନ୍ତୁ ତା ସତ୍ତ୍ୱେ ମୁକିମ୍ ବାବୁ ମଧ୍ୟ ସେଠି ପଡ଼ି ରହିଥିଲେ ପୀୟୁଷ ମହାନ୍ତି କୁହନ୍ତୁ ଯିଏ ସେଠି ସଂଗଠନ କରିଥିଲେ ଏବଂ ସବୁ ପ୍ରକାର ସହଯୋଗ କଂଗ୍ରେସକୁ ମିଳିଥିଲା ଏସବୁ ଆପଣ ଭାବୁଛନ୍ତି ଆପଣଙ୍କ ବିଜୟ ପାଇଁ ସହାୟକ ହୋଇପାରିବ ଯୋଉ ଗ୍ୟାପ୍ ରହିଛି ଯୋଉ ମାର୍ଜିନ ରହିଛି ବର୍ତ୍ତମାନ ସୁଦ୍ଧା ତାକୁ ମେକଅପ୍ କରିବାରେ ସହାୟକ ହୋଇପାରିବ ତା ଛଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବିଜେଡିର ଗୋଟିଏ କ୍ଷମତାଶାଳୀ ଗୋଷ୍ଠୀ ଏ ନିର୍ବାଚନରୁ ନିଜକୁ ଦୂରେଇ ରଖିଲେ ଯିଏକି ବିଜେଡି ପାଇଁ ସବୁବେଳେ ଅଙ୍କ କଷନ୍ତି ବିଜେଡିର ଥିଙ୍କ୍ ଟ୍ୟାଙ୍କ୍ ବୋଲି ଯାହାଙ୍କୁ କୁହାଯାଏ ସିଏ ଦୂରେଇ ରହିଲେ ଏଇଟା କଂଗ୍ରେସକୁ ସୁହାଇବ ବୋଲି ଆପଣ ଭାବୁଛନ୍ତି କି ଏ ଯୋଉ ମାର୍ଜିନଟା କମିଯିବ ଆଗକୁ ଆମେ ଯେତେବେଳେ ପୁରା ରାଉଣ୍ଡର ଫଳାଫଳ ଆସିଯିବ ନାଇଁ ଦେଖନ୍ତୁ କଂଗ୍ରେସ ସଂଗଠିତ ହେଇ ନିର୍ବାଚନ ଲଢ଼ିଛନ୍ତି ଏବଂ କଂଗ୍ରେସର ସମସ୍ତ ପ୍ରଦେଶ ପ୍ରାଦେଶିକ ସ୍ତରର ନେତାମାନେ ବିଭିନ୍ନ ଅଞ୍ଚଳ ଦାୟିତ୍ୱରେ ନିର୍ବାଚନ ଲଢ଼ିଥିଲୁ ଏବଂ ଆଠଗଡ଼ରେ ବିଗତ ନିର୍ବାଚନରେ କଂଗ୍ରେସ 7000 କେତେ ଖଣ୍ଡ ଭୋଟ ପାଇଥିଲେ ତେଣୁ ଆମର ବର୍ତ୍ତମାନ ସୁରେଶ ମହାପାତ୍ରଙ୍କୁ ଆଠଗଡ଼ବାସୀ ଗୋଟେ ଟାଣୁଆ ଯୁବନେତାକୁ ଭୁଲୁଥିଲେ ଏବଂ ଏଆଇସିସି ସ୍ତରରୁ ନିଷ୍ପତ୍ତି ନେଇକି ସୁରେଶ ମହାପାତ୍ରଙ୍କୁ ଆଠଗଡ଼ କ୍ୟାଣ୍ଡିଡେଟ୍ କରାଯାଇଥିଲା ବହୁତ କମ୍ ସମୟ ଭିତରେ ଯେଉଁଠିକି ବିଗତ 22 ବର୍ଷ ହେଲା ଜନତା ଦଳ କିମ୍ବା ବିଜେଡ଼ିର ଦୁର୍ଗ ହେଇକି ରହିଛି ଆଠଗଡ଼ ସେଠି ବହୁତ କମ୍ ସମୟ ଭିତରେ ବହୁତ କମ୍ ଦିନ ଭିତରେ କଂଗ୍ରେସ ଯେଉଁପରି ଭାବରେ ସେଠି ଲଢ଼େଇ କରିଛନ୍ତି ସେଥିରେ ଅସ୍ତବ୍ୟସ୍ତ ହେଇକି ବିଜେଡ଼ି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ 2 ଥର ତୋଫାନି ଗସ୍ତ 8 ଘଣ୍ଟା 10 ଘଣ୍ଟା କରିବେ ସେଠୁ ଆପଣ ଜାଣିପାରୁଥିବେ ଆପଣଙ୍କର ବି ଜଗଦୀଶ ଟାଇଟଲରେ ଯାଇଥିଲେ ନିରଞ୍ଜନ ପଟ୍ଟନାୟକ ଯାଇଥିଲେ ଆପଣଙ୍କର ଏଠିକା ନେତା ଦିଲ୍ଲୀ ନେତା ଉଭୟ ଯାଇଥିଲେ ଜଗଦୀଶ ଟାଇଟଲର ଆସିଥିଲେ ଗୋଟେ ମିଟିଂରେ ନିର୍ବାଚନ ସଭାରେ ଭାଷଣ ଦେବା ପାଇଁ ନିରଞ୍ଜନ ପଟ୍ଟନାୟକ ଯେହେତୁ ପ୍ରଦେଶ ଦାୟିତ୍ୱରେ ଅଛନ୍ତି ଏବଂ ଇଲେକ୍ସନ କଣ୍ଡକ୍ଟ କରୁଥିଲେ ତ ନିରଞ୍ଜନ ପଟ୍ଟନାୟକଙ୍କ ବାରମ୍ବାର ଗସ୍ତ ହେଇଥିଲା ସେଠି ଦେଖନ୍ତୁ ଆପଣ ଯେଉଁ କଥା କହିଲେ ରାଜ୍ୟର ମୁଖ୍ୟ କଂଗ୍ରେସ ଦଳର ଅଛୁ ଏବଂ ଆମେ ସେଠି ବହୁତ ପୁରା ଜିରୋରୁ ଷ୍ଟାର୍ଟ କରିଛୁ ଆଠଗଡ଼ରେ ବର୍ତ୍ତମାନ କଂଗ୍ରେସ 7000 ଭୋଟରୁ ନେଇକି ଆରମ୍ଭ କରିଛି ତା ଲଢେଇ ଆଉ ବିଜେଡି 5 ଥରର ବିଧାୟକ ସେଇଠି ଲଢୁଛନ୍ତି ଯାହା କହିଲେ ଦେବବାବୁ ଯେ ରାଜା ସ୍ୱାଇଙ୍କ ପ୍ରତି ଗୋଟେ ସେଠି ଯୋଉ ତାଙ୍କୁ ଲାଷ୍ଟ ଟାଇମ୍ ଇଲେକ୍ସନରେ ନମିନେସନ ବେଳକୁ ଯୋଉ ଚିଟିଂ କରାହେଇଥିଲା ଏବଂ ତାଙ୍କୁ ବାଦ ରଖାହେଇଥିଲା ଲଢିବା ପାଇଁ ଏବଂ ସେ ହାଇକୋର୍ଟ ସୁପ୍ରିମକୋର୍ଟ କରି ଆସି ପୁଣି ଇଲେକ୍ସନ ଲଢିବାକୁ ଯାଉଛନ୍ତି ତ ସେ ଜାଗାରେ ରାଜା ସ୍ୱାଇଙ୍କ ପ୍ରତି ରଣେନ୍ଦ୍ର ପ୍ରତାପ ସ୍ୱାଇଙ୍କ ପ୍ରତି ଯୋଉ ଲୋକଙ୍କର ସ୍ୱତଃଭୁକ୍ତ ସମର୍ଥନ ଥିଲା ତ ସେଠି ଶାସକ ଦଳ ଆମେ ଚିନ୍ତା କରିଥିଲୁ ଯେ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଙ୍କ ଏକୁଟିଆ ସେଠି ଇଲେକ୍ସନ ଲଢିବେ ଆବଶ୍ୟକ ନଥିଲା ଶାସକ ଦଳକୁ ଏତେ ତା ଭିତରେ ଇଏ ଯିବା ପାଇଁ କିନ୍ତୁ ଘନ ଘନ ମୁଖ୍ୟମନ୍ତ୍ରୀ ଗସ୍ତ ଘନ ଘନ ସମସ୍ତ ମନ୍ତ୍ରୀଙ୍କ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ନେଇକି ଯେପରି ଭାବରେ ସେମାନେ ଲଢିଲେ ଏବଂ ସମସ୍ତେ ଯେଉଁମାନେ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଙ୍କ ବିରୋଧୀ ଥିଲେ ସେମାନେ ବି ସେ ମଞ୍ଚରେ ବସିଲେ ଏବଂ ପ୍ରଥମ ଦିନ ଆପଣ ନମିନେସନ ଫାଇଲ୍ କରିବା ଦିନ ଦେଖିବେ ଯେଉଁମାନେ ଯେଉଁ କଟକ ଜିଲ୍ଲାର ଯାଇନଥିଲେ ଇଲେକ୍ସନ ପଚାରିଲେ କିମ୍ବା ନମିନେସନ ନଥିଲେ ସେମାନେ ମଧ୍ୟ ଘନ ଘନ ଦାୟିତ୍ୱ ନେଇକି ଗସ୍ତ କଲେ ଏବଂ ବିଜେଡି ଦଳ ଏକତ୍ରିତ ହୋଇକି କଂଗ୍ରେସ ଦଳ ସହିତ ସେ ଲଢିଛନ୍ତି ଆପଣ କହିବେନି ଯେ ବିଜେଡି ଦଳ ଭିତରେ ତାଙ୍କ ଗୋଷ୍ଠୀ କନ୍ଦ ଥିଲା କି କିଏ ତାଙ୍କୁ ବିରୋଧ କରୁଥିଲା ସମସ୍ତେ ଏକତ୍ରିତ ହୋଇ ଲଢିଛନ୍ତି ଏବଂ କଂଗ୍ରେସ ସେଠି ଯେଉଁପରି ଭାବରେ ଇଲେକ୍ସନକୁ ଯାଇଥିଲୁ ଆମେ ଓହ୍ଲାଇଥିଲୁ ଆମର ଉଦ୍ଭୁତ ହେଇଛି ଯେ ଯେଉଁ ଜନସାଧାରଣ ଯେଉଁ ଭୋଟର ଭାଇମାନେ କଂଗ୍ରେସରୁ ଦୂରେଇ ଯାଇଥିଲେ ସେମାନେ କଂଗ୍ରେସ ପ୍ରତି ପୁଣି ଆକୃଷ୍ଟ ହୋଇଛନ୍ତି ପୁଣି ତାଙ୍କର ସୁରେଶ ବାବୁଙ୍କ ଦୃଢ଼ ନେତୃତ୍ୱକୁ ତାଙ୍କ ସମର୍ଥନ ଜାହିର କରିଛନ୍ତି ଏବଂ ଆଗାମୀ ଦିନରେ ଆଠଗଡ଼ କଂଗ୍ରେସ ଦୃଢ଼ ହେବ ଏହା ଆମର ଲକ୍ଷ୍ୟ ରହିଛି ନିଶ୍ଚିତ ଭାବେ ଆହୁରି ଅପେକ୍ଷା କରିଛନ୍ତି ଆହୁରି ଟ୍ରେଣ୍ଡ ଆସିବାର ବାକି ଅଛି ଦେବେନ୍ଦ୍ର ବାବୁ ଆପଣ ସିଧାସଳଖ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ କହିଲେ ମହମ୍ମଦ ମୁକିମ୍ ଯେ ବିଜେଡି ଏକତ୍ରିତ ହୋଇ ଲଢିଥିଲା କିନ୍ତୁ ଏଥିରେ ସତ୍ୟତା ରହିଛି ଯେଉଁ ଚର୍ଚ୍ଚା ହେଉଥିଲା ରାଜନୈତିକ ଚର୍ଚ୍ଚା କ୍ଷମତା କେନ୍ଦ୍ରର ସମର୍ଥନ ନଥିଲା ସିଧାସଳଖ କହିଲେ ସାଂସଦ ପ୍ୟାରିମୋହନ ମହାପାତ୍ର ସେଠିକୁ ଯାଇନଥିଲେ କିନ୍ତୁ ବିଜେଡି ଏକାଠି ହେଇକି ସେଠି ଲଢିଛି ଆଠଗଡ଼ରେ ବିଜେଡି ସେଠି ଏକାଠି ହେଇକି ଲଢିବା କଥାଟା କୁହାଯାଇପାରିବନି କିନ୍ତୁ ଯେଉଁମାନେ ବିରୋଧ କରିବା କଥା ସେମାନେ ବିରୋଧ କରିପାରିନାହାନ୍ତି ଏଥିରୁ ଜଣାପଡ଼ୁଛି ଯାହା କାରଣ ଯେଉଁମାନଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ କ୍ଷମତା କେନ୍ଦ୍ର ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହୋଇଛି ବା ବ୍ୟବଧାନ ସୃଷ୍ଟି ହୋଇଛି କ୍ଷମତା କେନ୍ଦ୍ର ଏଥରକ ନିର୍ବାଚନ ରଣକୌଶଳରେ ଅଂଶଗ୍ରହଣ କରିନାହାନ୍ତି ନିର୍ବାଚନ ପ୍ରଚାରରେ ବି ଉମରକୋଟରେ ଯେମିତି ଯାଇକରି 15 ଦିନ ରହିଥିଲେ ରହିନାହାନ୍ତି କି ତାଙ୍କର ଅନୁଗତ ତଥାକଥିତ ଅନୁଗତ
ଯୋଉ ବିଧାୟକ ବା ମନ୍ତ୍ରୀ ମାନେ ସେମାନେ ବି ଆଠଗଡ଼ରେ ଯାଇକି ରହିନାହାନ୍ତି, ରହିଥିଲେ ବହୁତ ସନ୍ଦେହ କରାଯାଇଥାନ୍ତା ସେମାନେ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି କି କଣ, ରହିନାହାନ୍ତି ଯେହେତୁ ସେମାନେ ଏକଜୁଟ ହେଇକି ଲଢିଛନ୍ତି ବୋଲି କୁହାଯାଇ ପାରିବନି କି ବିରୋଧ କରିଛନ୍ତି ବୋଲି ବି କୁହାଯାଇ ପାରିବ। ପ୍ରଶ୍ନ ଉଠେ କଣ ପାଇଁ ରମଣରଞ୍ଜନ ବାବୁ ଗଲେନି ଆପଣଙ୍କର କ୍ଷମତା କେନ୍ଦ୍ର ବା ମାର୍ଗଦର୍ଶକ ଯାହାକୁ କୁହନ୍ତି ଥିଙ୍କ ଟ୍ୟାଙ୍କ ଯାହାକୁ କୁହନ୍ତି ପ୍ୟାରିମୋହନ ମହାପାତ୍ର ଆଠଗଡ଼ ମାଟିରେ ପାଦ ଦେଲେନି ଏ ନିର୍ବାଚନ ପାଇଁ, ଯୋଉ ସବୁବେଳେ ସିଏ ତାଙ୍କର ଗେମ୍ ପ୍ଲାନ୍ କରନ୍ତି ଏବଂ ଆଗୁଆ ବି କହିଦିଅନ୍ତି ବ୍ୟବଧାନ କେତେ ହବ। ଆମେ ଉମରକୋଟ ଦେଖିଲେ, ଗଲା ରାଜ୍ୟସଭା ଦେଖିଲେ ଏବଂ ଗଲା ବିଧାନସଭା ନିର୍ବାଚନ 2009 ବିଧାନସଭା ନିର୍ବାଚନ ବି ଦେଖିଛେ, ସବୁବେଳେ ସେ ଆଗୁଆ ଅଙ୍କ କହନ୍ତି, ଏଥର ଅଙ୍କ କିନ୍ତୁ କହିଲେନି ଏବଂ ସମ୍ପୂର୍ଣ୍ଣ ଭାବେ ନିର୍ବାଚନରୁ ସେ ଦୂରେଇ ରହିଲେ, କଣ ଥିଲା କାରଣ? ନାହିଁ, ସେଭଳି କୌଣସି କାରଣ ନଥିଲା। ବିଜୁ ଜନତା ଦଳ ସାମଗ୍ରିକ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ନିଜର ସାଂଗଠନିକ କାୟା ବିସ୍ତାର କରିଛି ଏବଂ ନିର୍ବାଚନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାଇଛନ୍ତି ଏବଂ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟ ଚାଲିଛି ଏବଂ ପାର୍ଲାମେଣ୍ଟରେ ରେଳବାଇ ବଜେଟ୍, ସାଧାରଣ ବଜେଟ୍ ଏବଂ ନ୍ୟାସନାଲ କାଉଣ୍ଟର ଟେରରିଜମ୍ ସେଣ୍ଟର ଏଭଳି ସ୍ପର୍ଶକାତର ବିଷୟ ମାନ ଥିଲା। ସେ ଦୃଷ୍ଟିକୋଣରୁ କାଉଣ୍ଟର ଟେରରିଜମ୍ କଥା କହିଲେ ଆପଣଙ୍କର ଦଳର ସଦସ୍ୟମାନେ ମଧ୍ୟ ଲୋକସଭାରେ ଉପସ୍ଥିତ ନଥିଲେ, କାର୍ଡ ପ୍ରସ୍ତାବ ବେଳେ ଭୋଟ ଏନ୍ସିଟିସି କଥା ଏତେ ଗୁରୁତ୍ୱ ଦେଉନାହାନ୍ତି ଆପଣଙ୍କର ଯୋଉମାନେ ସାଂସଦ ମାନେ ଆପଣ ନିର୍ବାଚିତ ହୋଇଯାଇଛନ୍ତି ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି, କଣ ରାଜନୈତିକ କାରଣ ରହିଲା? ସେଭଳି କୌଣସି ରାଜନୈତିକ କାରଣ ନାହିଁ, କେବଳ ସମାଲୋଚନା ଦୃଷ୍ଟିକୋଣରୁ ଏକଥା କୁହାଯାଉଛି। ବିଜୁ ଜନତା ଦଳ ସାମଗ୍ରିକ ଭାବରେ କାର୍ଯ୍ୟ କରିଛି ଏବଂ ତାର ସୁଫଳ ଆପଣ ବର୍ତ୍ତମାନ ଦେଖୁଛନ୍ତି। ରାଜା ସ୍ୱାଇଁ ବିପୁଳ ପରିମାଣର ଭୋଟରେ ବିଜୟୀ ହେବେ ଏବଂ ବିଜୁ ଜନତା ଦଳ ପ୍ରତି ନବୀନ ପଟ୍ଟନାୟକ ପ୍ରତି ସାରା ରାଜ୍ୟର ଯେଉଁ ଆସ୍ଥା ଅଛି, ବିଶ୍ୱାସ ଅଛି ଆଠଗଡ଼ବାସୀ। ମୁଖ୍ୟମନ୍ତ୍ରୀ ମାତ୍ର ଦୁଇଥର ଯାଇଛନ୍ତି ଏବଂ ଘନ ଘନ ପ୍ରଚାରର ପ୍ରଶ୍ନ ଉଠୁନି। କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ସମସ୍ତେ ସମସ୍ତଙ୍କ ପ୍ରଚାର କାର୍ଯ୍ୟ କରିଛନ୍ତି। ଯେତେବେଳେ କୌଣସି ଦଳ ଅସଫଳ ହୁଏ ସେ ସଫଳ ହୋଇଥିବା ଦଳକୁ ଅଙ୍ଗୁଳି ନିର୍ଦ୍ଦେଶ କରେ, ଇଏ ସାଧାରଣ କଥା। ଯୋଉ କଥା ରମଣରଞ୍ଜନ ବାବୁ ଦେବେନ୍ଦ୍ର ବାବୁ କହିଲେ, କଣ ଭାବୁଛନ୍ତି ପ୍ରକୃତରେ ବିଜେଡିର ଅନ୍ତର୍ଦ୍ୱନ୍ଦ ଥିଲା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ? ଅନ୍ତର୍ଦ୍ୱନ୍ଦ ଥିଲା ତ ନିଶ୍ଚିତ, କାରଣ ନିଜେ ପ୍ୟାରିମୋହନ ମହାପାତ୍ର ବିଜୁ ଜନତା ଦଳର ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ଚାଣକ୍ୟ, କୌଶଳ ନିର୍ଦ୍ଧାରଣକାରୀ ଯାହା ସବୁ କୁହାଯାଉଛି ତାଙ୍କର ବିଶେଷଣ, ସିଏ ନିଜେ ଏକ ବିବୃତ୍ତି ଦେଇ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ମନୋନୟନ ପ୍ରାର୍ଥୀ ମନୋନୟନରେ ତାଙ୍କର ଟିକେ ମତଭେଦ ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ସିଏ ଚାହୁଁଥିଲେ ଯେଉଁ ପ୍ରାର୍ଥୀମାନଙ୍କୁ ସେ ପ୍ରାର୍ଥୀମାନଙ୍କୁ ଦିଆଯାଇ ପାରିନଥିଲା। ଏବଂ ଗତ ନିର୍ବାଚନରେ 2009 ନିର୍ବାଚନରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯେଉଁ ଟିକେଟ୍ ଯାଞ୍ଚ ବେଳେ କଟିଯିବା ପ୍ରାର୍ଥୀପତ୍ର, ତା ପଛରେ ବି ପ୍ୟାରିମୋହନ ମହାପାତ୍ରଙ୍କ ଭୂମିକା ଥିଲା ବୋଲି ସେଠି ଗୋଟେ ସୃଷ୍ଟି ହୋଇଥିଲା ଧାରଣା ଲୋକମାନଙ୍କ ମଧ୍ୟରେ ଯେ ଏହିସବୁ କଥା କରିଛନ୍ତି ବୋଲି। ଏ ଦୁଇଟା ଦୃଷ୍ଟିକୋଣରୁ ସେ ଆଠଗଡ଼ ନିର୍ବାଚନ ପ୍ରଚାରରୁ ନିଜକୁ ଦୂରେଇ ରଖିଛନ୍ତି ବୋଧହୁଏ, ବା ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେ ତମେ ସେଠିକି ଯାଅ ନା ଗଲେ କିଛି ଅନ୍ୱାର୍ଡ ଇନ୍ସିଡେଣ୍ଟ ହେଇଯାଇପାରେ, ଏ ଘଟଣାରୁ ସେ ଦୂରେଇ ରହିଛନ୍ତି। କିନ୍ତୁ ସେଠି ଯେ ଅନ୍ତର୍ଘାତୀ କାର୍ଯ୍ୟ କରିଛନ୍ତି ବା ଅନ୍ତର୍ଦ୍ୱନ୍ଦ କରିଛନ୍ତି ତାହା କୁହାଯାଇ ପାରିବନି ଏହି କାରଣରୁ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ପଞ୍ଚମ ରାଉଣ୍ଡର ଫଳାଫଳ ଆମ ପାଖରେ ଆସି ପହଞ୍ଚି, ଆମ ସହିତ ନ୍ୟୁଜ୍ ଡେସ୍କରେ ଅଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୁଚରିତା। କଣ ପଞ୍ଚମ ରାଉଣ୍ଡର ଫଳାଫଳ ରହିଛି ସୁଚରିତା, ବର୍ତ୍ତମାନ କିଏ କେତେ ଭୋଟ ପାଇଛନ୍ତି? ହଁ ଜୀବନ, ଆମ ପାଖରେ ପଞ୍ଚମ ରାଉଣ୍ଡର ଫଳାଫଳ ଆସି ପହଞ୍ଚିଯାଇଛି। ପଞ୍ଚମ ରାଉଣ୍ଡର ଫଳାଫଳ ଅନୁସାରେ ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପଞ୍ଚମ ରାଉଣ୍ଡରେ ମିଳିଛି 6301 ଭୋଟ ଏବଂ କଂଗ୍ରେସର ସୁରେଶ ମହାପାତ୍ରଙ୍କୁ ମିଳିଛି 2382 ଭୋଟ, ଆଉ ବିଜେପିର ବିକ୍ରମ ଦାସଙ୍କୁ ମିଳିଛି 1061 ଭୋଟ। ତ ଦେଖିବାକୁ ଗଲେ ଏହି ପଞ୍ଚମ ରାଉଣ୍ଡର ଫଳାଫଳ ଅନୁସାରେ 3713 ଭୋଟରେ କଂଗ୍ରେସର ସୁରେଶ ମହାପାତ୍ର ପଛରେ ଅଛନ୍ତି ଏବଂ ଦେଖିବାକୁ ଗଲେ ଟୋଟାଲ ଡିଫରେନ୍ସ ଯୋଉଟା ଅଛି ସେଟା ହେଉଛି 13840। ତ ଦେଖିବାକୁ ଗଲେ ଏଥର ବିଜେଡିର ଯୋଉ ଭୋଟ ସଂଖ୍ୟା ଟିକେ ବଢିଛି, 1061 ପହଞ୍ଚିଛି। ଦେଖନ୍ତୁ, ଯୋଉ କଥା ସୁଚରିତା ଆମକୁ କହୁଥିଲେ ଯେ ପାଖାପାଖି 6380 ଖଣ୍ଡ ଭୋଟ ପଞ୍ଚମ ରାଉଣ୍ଡରେ ପାଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସୁରେଶ ମହାପାତ୍ର 2382 ଖଣ୍ଡ ଭୋଟ ପାଇଛନ୍ତି, ପାଖାପାଖି 3000 ଭୋଟର ବ୍ୟବଧାନ ରହିଛି ଏବଂ ଏଇ ଯୋଉ ବ୍ୟବଧାନ ପଞ୍ଚମ ରାଉଣ୍ଡ ସୁଦ୍ଧା 13000 ହେଇଗଲାଣି। ଆପଣ ଯୋଉ କଥା ମୁକିମ ବାବୁ କହୁଥିଲେ ଯେ ଧୀରେ ଧୀରେ କମିବ କିନ୍ତୁ ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ଗୋଟେ ହେଡ଼ାକ୍ ଆପଣଙ୍କ ପାଇଁ ସୃଷ୍ଟି ହେଇଯାଉଛି ଯେତେବେଳକୁ ସମୁଦାୟ ରାଉଣ୍ଡ ସରିବ, ବୋଧହୁଏ ବର୍ତ୍ତମାନ ଅଧା ବି ରାଉଣ୍ଡ ସରିନି, 13000 ଯଦି ବ୍ୟବଧାନ ଆମେ ବଳଦିଆ ମେଥଡ ଯାହାକୁ ଆମେ କହନ୍ତି ସିଧା ଅଙ୍କ କଷିବା, ପାଖାପାଖି 30000 ଟପିଯିବ, ଆପଣ କଣ କହିବେ ବର୍ତ୍ତମାନ ଏଭଳି ଯୋଉ ମ୍ୟାଣ୍ଡେଟ ଆସୁଛି? ନାଇଁ ଦେଖନ୍ତୁ, ଆମେ ଅପେକ୍ଷା କରିବା ପୁରା ମ୍ୟାଣ୍ଡେଟ ସରିଲା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ରାଜନୀତି ହେଇଛି। ସେଠି ବହୁତ ଅଞ୍ଚଳରେ କଂଗ୍ରେସ ପ୍ରତି ଲୋକଙ୍କୁ ସମର୍ଥନ ଆସିଛି, କିଛି ଜାଗାରେ କଂଗ୍ରେସ ପ୍ରତି ସମର୍ଥନ ଆସିନାହିଁ। ତେଣୁ ଆମେ ବର୍ତ୍ତମାନ କନ୍କ୍ଲୁଜନରେ ପହଞ୍ଚିବା ଠିକ୍ ହେବ ନାହିଁ। ଆମର ଆଶା ଅଛି କଂଗ୍ରେସ ନିଶ୍ଚିତ ଭାବେ ଭଲ କରିବ,
ଏବଂ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଇଲେକ୍ସନ୍ ଲଢ଼ିଥିଲେ ଏବଂ ଜନସାଧାରଣ ମଧ୍ୟ କଂଗ୍ରେସ ଉପରେ ଆସ୍ଥା ରଖିଥିଲେ ଯେଉଁ ଯେଉଁ ପଞ୍ଚାୟତରେ ଆମେ ସବୁ ଯାଇଥିଲୁ ଦାୟିତ୍ୱରେ ନେଇଥିଲୁ ବହୁତ ଭଲ ଭାବରେ ଲୋକମାନେ ଗ୍ରହଣ କରିଛନ୍ତି କଂଗ୍ରେସକୁ ଏବଂ ଯେଉଁ ଭୟ ତାଙ୍କ ଭିତରେ ଥିଲା ଜନତା ଦଳ ଭିତରେ ବିଜେଡି ଯେଉଁ ଭୋଟରଙ୍କ ଭିତରେ ଯେଉଁ କର୍ମୀଙ୍କ ଭିତରେ ଯେଉଁ ଗୋଟେ ଗୁଣ୍ଡାରାଜ ଚାଲିଛି ବିଗତ ଦିନରେ ଶାସନ ବୋଲି କିଛି ନାହିଁ ଏଠି ଯାହା ଚାହୁଁଛନ୍ତି ବିଜେଡି ଦଳର କୁଜି ନେତାମାନେ ସେମାନେ ସେହି ଅନୁସାରେ ସେମାନେ ପୋଲିସ ପ୍ରଶାସନକୁ ୟୁଟିଲାଇଜ୍ କରି କରୁଛନ୍ତି ସେ ଭୟଟା ଦୂର ହେଇଯାଇଛି ଆଠଗଡ଼ବାସୀଙ୍କର ବର୍ତ୍ତମାନ ଏବଂ ଏ ଉପନିର୍ବାଚନରେ ଆଠଗଡ଼ବାସୀରେ ଯେଉଁ ଜନସାଧାରଣ ଭୋଟ୍ ଦେଇଛନ୍ତି କଂଗ୍ରେସ ଦଳକୁ ସେମାନେ ବହୁତ ଆରାମସେ ଯାଇକି ଭୋଟ୍ ଦେଇଛନ୍ତି ଏବଂ ନିର୍ବିକାର ଭାବରେ ଦେଇଛନ୍ତି ଆଉ ଯେଉଁମାନେ ଦେଇପାରିନାହାନ୍ତି ଯେଉଁଥିରେ ଆମେ ପଛେଇଛେ କିମ୍ବା ଆପଣ କହୁଛନ୍ତି ଆମେ ପଛଉଛୁ ବୋଲି ଆଉ କିଛିଟା ଭୟ ଯେଉଁ ରହିଯାଇଛି ତା ନିଶ୍ଚିତ ରୂପେ ଆଗାମୀ ଦିନରେ ଦୂର ହବ ଏବଂ କଂଗ୍ରେସ ସେଠି 2014କୁ ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ମାନେ ଯେତେବେଳେ ସୁରେଶ ବାବୁ ସେଠି ବାରମ୍ବାର ଯିବା ଆସିବା କରିବେ ଏବଂ ଗୋଟେ ଲୋକ ପ୍ରତିନିଧି ତାଙ୍କର କଂଗ୍ରେସ ଦଳର ଜଣେ ସଂଗଠିତ ଲୋକ ପ୍ରତିନିଧିକୁ ସେମାନେ ପାଇବେ ଏବଂ ଯିଏ ତାଙ୍କ ପାଖରେ ସବୁବେଳେ ସମୟ ଦେଇପାରୁଥିବେ ଲୋକଙ୍କ ଭିତରେ ସେ ଆସ୍ଥା ଆସିବ ଏବଂ ନିଶ୍ଚିତ ରୂପେ ସେଠି ଲୋକମାନେ ଯେଉଁ ଭୟଭୀତ ହେଇଥିଲେ ସେ ଭୟଭୀତରୁ ବାହାରିକି ସ୍ୱଚ୍ଛଳ ଭାବରେ ରାଜନୀତିରେ ସାମିଲ ହେବେ କିନ୍ତୁ ଗୋଟେ କଥା ମୁଖ୍ୟ ବାବୁ ଏଥର କଂଗ୍ରେସର ସେଠି ଗୋଷ୍ଠୀ ଗଣ୍ଡଗୋଳ ନଥିଲା ଆଠଗଡ଼ ନିର୍ବାଚନରେ କି ଗୋଟେ ଟଣାଟଣ ନଥିଲା କାରଣ ସମସ୍ତଙ୍କ ପାଇଁ ଗୋଟେ ରିକ୍ସ ଥିଲା ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଏଇଟା ହାଟ୍ରିକ୍ ପରାଜୟରୁ ବଞ୍ଚିବାର ଗୋଟେ ରିକ୍ସ ଆପଣ ମଧ୍ୟ ସବୁ ବଳ ପ୍ରୟୋଗ କରିଦେଇଥିଲେ ଆପଣଙ୍କୁ କଟକର ଲାଇନ୍ ଆପଣଙ୍କର କ୍ଲିୟର ହେଇଗଲା ଏଭଳି ମଧ୍ୟ ଚର୍ଚ୍ଚା ହୋଇଥିଲା କଂଗ୍ରେସ ଦଳ ଭିତରେ କେତେବେଳେ ବି ଗୋଷ୍ଠୀ ଗଣ୍ଡଗୋଳ ନଥାଏ ମତ ପାର୍ଥକ୍ୟ ଥାଇପାରେ ଲୋକଙ୍କ ମଧ୍ୟରେ ନେତାଙ୍କ ମଧ୍ୟରେ କିମ୍ବା କର୍ମୀଙ୍କ ମଧ୍ୟରେ ଯେତେବେଳେ ବି ନିର୍ବାଚନ ଆସିଛି କି କେତେବେଳେ କୌଣସି ଜାଗାରେ ଏହିପରି ଇଏ ଆସି ସମସ୍ତେ ସଂଗଠିତ ହେଇ ଲଢ଼ିଛନ୍ତି ଏବଂ ଆପଣ ଯେଉଁ କହୁଛନ୍ତି କଟକରେ ସୁରେଶ ବାବୁଙ୍କ ସହିତ ସେପରି କିଛି କୌଣସି ମତ ପାର୍ଥକ୍ୟ ମୋ ମଧ୍ୟରେ ନଥିଲା ସୁରେଶ ବାବୁଙ୍କ ସହିତ ବିଗତ ଦିନରେ ସୁରେଶ ବାବୁ କଟକ ସହରର ସଂଗଠନକୁ ବହୁତ ବର୍ଷ ହେଲା ମତ ପାର୍ଥକ୍ୟ କଥା ନାହିଁ ଗୋଟେ କମ୍ପିଟିସନ ଯେତେବେଳେ ଗୋଟିଏ ଜାଗାରେ ଦୁଇ ଜଣ ରହନ୍ତି କମ୍ପିଟିସନ ନିଶ୍ଚିତ ଭାବେ ସେ କମ୍ପିଟିସନ ଥିଲା ନିଶ୍ଚିତ ଜମା ସେ ଜିନିଷ ନଥିଲା କଂଗ୍ରେସ ଦଳ ଗୋଟିଏ ଏପରି ଏକ ଦଳ ଜାତୀୟ ଦଳ ଇଏ ବହୁତ ବିରାଟ ଦଳ ଏଥିରେ ବହୁତ ପ୍ରକାର ଲୋକ ଏଥିରେ ସାମିଲ ଥାନ୍ତି ଏବଂ ଏହାର ନିଷ୍ପତ୍ତି ନିଆଯାଏ ସବୁବେଳେ ଜାତୀୟ ସ୍ତରରେ ତେଣୁ କିଏ ଠିଆ ହେବ ଇଲେକ୍ସନରେ କିଏ ସମର୍ଥନ କରିବ କିଏ ଇଲେକ୍ସନ ଲଢ଼ିବ ତା ନିଷ୍ପତ୍ତି ଯାଇକି ଆପଣଙ୍କର ଏଆଇସିସିରୁ ନିଆଯାଏ ତେଣୁ ଆମେ ସେ ବିଷୟରେ ଚିନ୍ତା ନ କରି ବର୍ତ୍ତମାନ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଆମେ ଦାୟିତ୍ୱ ନେଇ କାମ କରୁଛୁ ଏବଂ ଯେତେବେଳେ ପିସିସି ଡିସାଇଡ୍ କଲେ କି ସୁରେଶ ମହାପାତ୍ର ଆଠଗଡ଼ ଲଢ଼ିବେ ସମସ୍ତଙ୍କ କର୍ତ୍ତବ୍ୟ ଥିଲା ଆଠଗଡ଼ରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସମସ୍ତେ କଟକରୁ ଯାଇକି ଆଠଗଡ଼ରେ କାମ କରିଥିଲେ ଏବଂ ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଲୋକମାନେ ଆସିଥିଲେ କାମ କରିଥିଲେ ନିରଞ୍ଜନ ପଟ୍ଟନାୟକ ପାଇଁ ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା ତାଙ୍କର ଥାର୍ଡ ଚାନ୍ସ ନିରଞ୍ଜନ ପଟ୍ଟନାୟକ ପାଇଁ ଅଗ୍ନି ପରୀକ୍ଷା ନାହିଁ ନିରଞ୍ଜନ ପଟ୍ଟନାୟକ ଅଗ୍ନି ପରୀକ୍ଷା ହେଉଛି 2014 ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବାର 6 କି 8 ହେଇଛି ଏବଂ ସେ ଦାୟିତ୍ୱ ନେବା ଦିନଠୁ ଆପଣ ଦେଖିବେ କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଇଲେକ୍ସନ ତାର 2 ପରେ ତାର ମାସେ ପରେ ଉମରକୋଟ ବାଇ ଇଲେକ୍ସନ ତାର 2 ପରେ ପଞ୍ଚାୟତ ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନ ସରିଲେ ନୋଟିଫିକେସନ ହେଲା ଆପଣଙ୍କର ଆଠଗଡ଼ ଇଲେକ୍ସନ ତେଣୁ ତାଙ୍କୁ ସମୟ ମିଳିନାହିଁ ସଂଗଠନ ପ୍ରତି ଧ୍ୟାନ ଦେବା ପାଇଁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି ଏବଂ ସମସ୍ତ କଂଗ୍ରେସ କର୍ମୀ ଯେଉଁମାନେ ସୁପ୍ତ ଅବସ୍ଥାରେ ଥିଲେ ସମସ୍ତେ ଜାଗ୍ରତ ହୋଇଛନ୍ତି ଏବଂ ସେ ପର୍ସନାଲି ସମସ୍ତଙ୍କୁ ଭେଟୁଛନ୍ତି ସମସ୍ତଙ୍କୁ ନିର୍ବାଚନରେ କଂଗ୍ରେସର ସେଭଳି କୌଣସି ଉନ୍ନତି ହେଇନି ଆପଣ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୁହନ୍ତୁ ସରକାର ଆପଣ ପଞ୍ଚାୟତ ନିର୍ବାଚନ ଖଣିଠୁ ଆରମ୍ଭ କରି ମଦ ମୃତ୍ୟୁଠୁ ଆରମ୍ଭ କରି ବହୁତ ଗୁଡିଏ ଘଟଣା ଘଟିଲା ଯୋଉଟା କି ବିରୋଧୀ ଦଳ ତାର ଫାଇଦା ନେବା କଥା କେତେ ଦୂର ଫାଇଦା ନେଇଛି ଲୋକମତ ଏହାକୁ ସାବ୍ୟସ୍ତ କରୁନାହିଁ ଯେ ବିରୋଧୀ କିଛି ଫାଇଦା ନେଇଛି ପଞ୍ଚାୟତ ନିର୍ବାଚନରେ ଭୋଟ ପରସେଣ୍ଟେଜ କାଫି ଉନ୍ନତି ହେଇଛି ଭୋଟ ପରସେଣ୍ଟେଜରେ ଗତଥର ପଞ୍ଚାୟତ ଇଲେକ୍ସନ ଏଥର ପଞ୍ଚାୟତ ଇଲେକ୍ସନ ଡିଫରେନ୍ସ ଥିଲା ଗତଥର ପଞ୍ଚାୟତ ଇଲେକ୍ସନ ଆପଣଙ୍କର ଟ୍ରାଙ୍ଗୁଲାର ଫାଇଟ୍ ହେଇଥିଲା ବିଜେପି ଦଳ ଶାସନରେ ଥିଲେ ବିଜେଡି ଦଳ ଶାସନରେ ଥିଲେ ତାଙ୍କ ଭିତରେ ସିଟ୍ ଡିଭିଜନ ଥିଲା ବିଜେଡି 83 ସିଟ୍ ଲଢୁଥିଲା ବିଜେପି 83 ସିଟ୍ ଲଢୁଥିଲା ବିଜେଡି 63 ସିଟ୍ରେ ବିଜେଡି 86 ସିଟ୍ରେ ଏମିତି କ'ଣ ଲଢୁଥିଲେ ସେମାନେ ତ ଏଠି ତାଙ୍କର ସ୍ଥିତି ନଥିଲା ସେଠି ତାଙ୍କର ସ୍ଥିତି ନଥିଲା ତେଣୁ ସେ ପୋଜିସନରେ ଗୋଟେ ଟ୍ରାଙ୍ଗୁଲାର ଟାଇପ୍ର ଫାଇଟ୍ ହେଇଥିଲା ଏବଂ ସେମାନେ କିଛି କିଛି ସିଟ୍ ପାଇଥିଲା ଏବଂ କଂଗ୍ରେସ ତାର ସିଟ୍ ପରସେଣ୍ଟେଜ୍ ବହୁତ କମ୍ ମାର୍ଜିନ୍ରେ ଜିତିକି ଆମେ 300 ସିଟ୍ ପାଇଥିଲୁ ଏଥର କିନ୍ତୁ ଆପଣ ଦେଖନ୍ତୁ ଡାଇରେକ୍ଟ ଫାଇଟ୍ରେ କଂଗ୍ରେସର ଭୋଟ୍ ପରସେଣ୍ଟେଜ୍ କାଫି ବଢ଼ିଛି ଆଗକୁ ଯାଇଛି ଏବଂ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଲଢ଼ିବା ଆରମ୍ଭ କରିଛନ୍ତି ଏବଂ ଇଏ ଗୋଟେ ଶୁଭ ସୂଚନା ଆଗାମୀ 2000 ନିର୍ବାଚନ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ଦିଆହେଇଛି 2014 ନିର୍ବାଚନକୁ ଆଖିଆଗରେ ରଖି ଦିଆହେଇଛି ଏବଂ 2014 ନିର୍ବାଚନରେ ସେ ଯେପରି ଭାବରେ ପରିଚାଳନା କରୁଛନ୍ତି ବର୍ତ୍ତମାନ ଇଲେକ୍ସନକୁ ଏବଂ ଯେପରି ଭାବରେ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ସିନିୟରଠୁ ନେଇ ଜୁନିୟର ପର୍ଯ୍ୟନ୍ତ ଏକତ୍ରିତ ହୋଇଛନ୍ତି ଇଏ ଏକ ଘଣ୍ଟି ନବୀନ ପଟ୍ଟନାୟକ ପାଇଁ ଆଉ ଯେପରି ଭାବରେ ରାଜ୍ୟରେ ସବୁ ବିଭିନ୍ନ ପିପିଲି ଇସ୍ୟୁଠୁ ନେଇକି ଜଗନ୍ନାଥ ଜମି ଦୁର୍ନୀତି ଇସ୍ୟୁ କୁହନ୍ତୁ କିମ୍ବା
ଖଣି ଦୁର୍ନୀତି ଇସ୍ୟୁ କୁହନ୍ତୁ, ପାଣି ବିକ୍ରି ଇସ୍ୟୁ କୁହନ୍ତୁ, ଯାହା ଯାହା ସବୁ ଇସ୍ୟୁଜ୍ ଅଛି ତାକୁ ନେଇକି କଂଗ୍ରେସ ସଂଗଠିତ ଭାବରେ ବର୍ତ୍ତମାନ ଇଏ ଉପନିର୍ବାଚନ ସରିଲା ପରେ 2014 ପର୍ଯ୍ୟନ୍ତ ସରକାରକୁ ନିଦ୍ରାରେ ଶୋଇବାକୁ ଦେବ ନାହିଁ। କଣ କହିବେ ରମାରଞ୍ଜନ ବାବୁ, ଯାହା ଆପଣ ମ୍ୟାଣ୍ଡେଟ୍ ଦେଖୁଛନ୍ତି, ଫଳାଫଳ ଗୋଟେ କହୁଛି, ଜନମତ ଗୋଟେ ପ୍ରକାର କହୁଛି, କିନ୍ତୁ ମୁକିମ ବାବୁ